ଇନ୍ସପାୟାର କେମିତି ହେଲେ? ଗୋଟେ ଘରର ବୋହୁ, ଦୁଇ ଦୁଇଟି ଛୁଆର ଦାୟିତ୍ୱ, ଘରରେ ଆପଣ ଗୋଟେ ଯୌଥ ପରିବାରରେ ବି ରୁହନ୍ତି, ତା ଭିତରୁ ଡେଇଁ ସେଇ ଯେଉଁ ବନ୍ଧନ ଭିତରୁ ବାହାରି ଆପଣ ଏସବୁ କରିବା ପାଇଁ ମାନେ କେମିତି ଇଚ୍ଛା ପ୍ରକାଶ କଲେ? ମୋର ପିଲାବେଳୁ ଇଚ୍ଛା ଥିଲା କି ପଶୁପକ୍ଷୀଙ୍କ ସେବା କରିବି, କି ତାଙ୍କୁ ଖାଇବାକୁ ଦେବି। ତାପରେ ବାହାଘର ମ୍ୟାରେଜ୍ ପରେ ଏଠି ମୋତେ ଆମ ଗାଁରେ ପ୍ରବଳ ମାଙ୍କଡ଼ ଅଛନ୍ତି, ସେ ଆସନ୍ତି, ତାଙ୍କୁ ଛାତ ଉପରେ ମୁଁ ଖାଇବାକୁ ଦିଏ, ଆଉ ମୋ ହଜବ୍ୟାଣ୍ଡ ଯିଏ ସେ ସବୁବେଳେ ଦେଖନ୍ତି, ତାପରେ ସବୁବେଳେ ସେ ଭିଡ଼ିଓ ସୁଟ୍ କରନ୍ତି। ତାପରେ ତାଙ୍କ ମନରେ ଆସିଲା ଯେ ମୁଁ ୟୁଟ୍ୟୁବରେ ଛାଡ଼ିବା ପାଇଁ। ୟୁଟ୍ୟୁବରେ ଛାଡ଼ିଲା ପରେ ଆମର ସବୁ ଲାଇକ୍ ଭିୟର୍ସ ସବୁ ବଢ଼ିଲେ, ଭିୟର୍ସ ମାନେ ସବୁ କମେଣ୍ଟ କଲେ ଯେ ଆହୁରି ଭଲ ଲାଗୁଛି, ଆହୁରି କିଛି ନୂଆ ନୂଆ ଛାଡ଼ିବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବଦ୍ରୀବାବୁ, ଆପଣ ଆସିବା ପୂର୍ବରୁ ଯେତେବେଳେ ଆମେ ପଚାରିଲୁ ମୋନାଲିସା ମ୍ୟାଡ଼ାମଙ୍କ ବିଷୟରେ, ଟିଜ୍ କରି ପଚାରିଲୁ ବଦ୍ରୀବାବୁଙ୍କୁ କି ବଦ୍ରୀବାବୁ ଆପଣ ଖୋଲିଲେ ୟୁଟ୍ୟୁବ୍ ଚ୍ୟାନେଲ କିନ୍ତୁ ମ୍ୟାଡ଼ାମ ହେଲେ ଫେମସ, ତ ବଦ୍ରୀବାବୁଙ୍କର ଉତ୍ତର ଏହା ଥିଲା ଯେଉଁଟାକି ଖୁବ୍ ଇନ୍ସପାୟରିଂ, ଖୁବ୍ କମ୍ ପୁରୁଷଙ୍କ ଭିତରେ ଏ ମାନସିକତା ଆସିଥାଏ, ସେଥିପାଇଁ ତାଙ୍କୁ ସାଲ୍ୟୁଟ୍। ସେ କହିଲେ କି ମୋ ପାଇଁ ମ୍ୟାଡ଼ାମ ନୁହେଁ, ମ୍ୟାଡ଼ାମଙ୍କ ପାଇଁ ମୁଁ ଫେମସ ହେଉଛି। ତେଣୁ ବଦ୍ରୀବାବୁଙ୍କୁ ଏଠି ଗୋଟିଏ କଥା ପଚାରିବା, ସାଧାରଣତଃ ଆମ ସମାଜରେ ଦେଖିବାକୁ ମିଳେ, ଫ୍ରାଙ୍କଲି କହିବେ, ଯେତେବେଳେ ସ୍ତ୍ରୀ ଟିକେ ବେଶୀ ଇନକମ୍ କରେ, ସ୍ତ୍ରୀ ଟିକେ ଯେତେବେଳେ ଆଗକୁ ପଳାଏ, କେଉଁଠି ନା କେଉଁଠି ଗୋଟେ ଇନଫେରିଟି କମ୍ପ୍ଲେକ୍ସ ମନକୁ ଆସେ, ଏହେ ସିଏ ତ ମୋଠୁ ଏତେ ଆଗକୁ ପଳେଇଲା। ଆମେ ଯେଉଁ ସମାଜରେ ରହୁ ସେଠି ସବୁବେଳେ କହି ଆସୁଛନ୍ତି ଯେ ନାରୀମାନଙ୍କର ଜନ୍ମ ଚୁଲି ମୁଣ୍ଡକୁ, ଆପଣ କିଛି ବି କରିଦିଅନ୍ତୁ, ଆପଣ କେତେ ଡିଗ୍ରୀ ପାଇଦିଅନ୍ତୁ, ଯଦି ଆପଣ ଘର କାମ ନ କରୁଛନ୍ତି ତାହେଲେ ଆପଣ ସଫଳ ନୁହନ୍ତି। ଘର କାମ ସହିତ ସେ ବାହାର କାମ କରିବା, ଏତେ ଫେମସ ହେବା, ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରିବା, ଆପଣଙ୍କୁ କେବେ କିଛି ହିଚକିଟାହଟ ଲାଗିନି, ଆପଣ ସବୁବେଳେ ତାଙ୍କୁ ସାଥ ଦେଇଛନ୍ତି, କେମିତି ଏ ପୁରୁଷତ୍ୱ ସାମ୍ନାକୁ ଆସିଛି? ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଏବଂ ଆମକୁ ଦେଖୁଥିବା ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋ ନାଁ ବଦ୍ରୀନାରାୟଣ ଭଦ୍ର, ମୋ ନାଁରେ ଚ୍ୟାନେଲ ଅଛି, ଯେହେତୁ ମୋ ନାଁରେ ଅଛି ତେଣୁ ମୋ ନାଁଟା ହିଁ କେବଳ ଲୋକଙ୍କ ପାଖକୁ ଯାଉଛି। କିଛି ଲୋକ ପ୍ରଥମେ ଭାବୁଥିଲେ ମୋନାଲିସା ହିଁ ବଦ୍ରୀନାରାୟଣ ଭଦ୍ର, କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ସେମାନେ ରେଗୁଲାର ଜାଣିଲେ ଯେ ନାଇଁ ବଦ୍ରୀନାରାୟଣ ଭଦ୍ର କିଏ ଅଲଗା, ମୋନାଲିସା ହିଁ ଅଲଗା, ମୁଁ ତାପରେ ଧୀରେ ଧୀରେ ତାଙ୍କ ନାଁ ଲେଖିବାକୁ ଆରମ୍ଭ କଲି, ଯେହେତୁ ସେମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହିଲେ ଯେ ବଦ୍ରୀ ହିଁ ମୋନାଲିସା, କାହିଁକିନା ଫରେନ୍ ଲୋକମାନେ କିଛି ଜାଣିପାରନ୍ତିନି, ତେଣୁ ସେତିକି ଲାଗି ମୁଁ ତାଙ୍କ ନାଁ ଭିଡ଼ିଓର ଟାଇଟେଲରେ ମୁଁ ଦେବାକୁ ଆରମ୍ଭ କଲି। ପ୍ରଥମ କଥା ହେଉଛି ଆମେ ନାରୀଙ୍କୁ ଆମେ କ'ଣ ବୋଲି ଭାବୁଛନ୍ତି, ନାରୀ ଜଣେ ମା, ନାରୀ ଜଣେ ସୃଷ୍ଟିକର୍ତ୍ତା, ନାରୀ ଜଣେ ପାଳନକର୍ତ୍ତା, ନାରୀ ଘରର, ଯଦି ଆମ ଘରର ମୋ ବୋଉ ଆମକୁ ସବୁକିଛି ଆଜି ଯାଏଁ ଯଦି ଆମକୁ ଧରିକି ଆସିକି ଆମକୁ ଏତେ ବାଟ ପହଞ୍ଚିଛୁ ତାହେଲେ ତା ପଛରେ ମୋ ବୋଉର ହାତ, ଯଦି ମୋ ବୋଉ ହିଁ ଆମକୁ ବଢ଼େଇକି ଆମକୁ ଏତେ ବାଟ ନେଇ ଆସିପାରିଛି ତାହେଲେ ମୋ ସ୍ତ୍ରୀ ହିଁ ଆମ ଛୁଆମାନଙ୍କ ଆମ ଭବିଷ୍ୟତକୁ ସେ ହିଁ ଆଗକୁ ନେବ। ନିଶ୍ଚିତ ଭାବରେ ଖୁବ୍ ଇନ୍ସପାୟରିଂ କଥା ଆପଣ କହିଲେ କି ଯେଉଁଠି ଶାଶୁମାନେ ଜେନେରାଲି କୁହନ୍ତି ଗାଁ ମାନଙ୍କରେ କି ସହରରେ ଲୋକମାନଙ୍କ ମାଇଣ୍ଡ ହେଉଛି ଭେରି ଓପନ୍, ବଟ୍ ଗାଁରେ ଭେରି କନଜରଭେଟିଭ, ମାନେ ବହୁତ ମାନେ ରକ୍ଷଣଶୀଳ ଯାହାକୁ ଆମେ କହୁଛେ। ଆପଣଙ୍କ ମା ଯଦି ଆପଣଙ୍କୁ ଏଭଳି ଶିକ୍ଷା ଦେଇଛନ୍ତି ଏବଂ ଆପଣ ଏଇ ଶିକ୍ଷାଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆପଣଙ୍କ ଜୀବନରେ, ତାହେଲେ ଆଠୁ ବଡ଼ କଥା ଆଉ କିଛି ବି ନୁହେଁ।